ହ୍ୟାଲୋ ପିଲାମାନେ, ବୃତ୍ତ ମାନେ ସର୍କଲ୍‌ର ଏହି ଭିଡିଓରେ ସ୍ୱାଗତ। ଆଜି ଆମେ ଚକ୍ରୀୟ ଚତୁର୍ଭୁଜ ମାନେ ସାଇକ୍ଲିକ୍ କ୍ୱାଡ୍ରିଲାଟ୍ରାଲ୍ସ ଏବଂ ତତ୍ ସମ୍ବନ୍ଧିତ ଗୋଟିଏ ପ୍ରମେୟ ଉପରେ ଚର୍ଚ୍ଚା କରିବା। ପିଲାମାନେ, ଆମେ ଜାଣିଛନ୍ତି ଯେ ତିନୋଟି ଅସମରେଖ ବିନ୍ଦୁ ହୋଇ ଯାଉଥିବା ଆମେ କେବଳ ଗୋଟିଏ ବୃତ୍ତ ବନେଇ ପାରିବା। ଯଦି ଆମକୁ ଏଠାରେ ଚତୁର୍ଥ ବିନ୍ଦୁ ବି ଦିଆଯାଏ, ତେବେ ତିନୋଟି ସ୍ଥିତି ଉତ୍ପନ୍ନ ହୋଇପାରେ। ହୋଇପାରେ ଏହି ବିନ୍ଦୁ ବୃତ୍ତ ଉପରେ ସ୍ଥିତ ହୋଇପାରେ, ଇଏ ବି ହୋଇପାରେ ଯେ ତାହା ବୃତ୍ତର ଅଭ୍ୟନ୍ତରରେ ହୋଇପାରେ, ଆଉ ତା ବି ହୋଇପାରେ ଯେ ସେହି ବିନ୍ଦୁ ବୃତ୍ତର ବହିର୍ଭାଗରେ ଥିବ। ଏଠାରେ ଆମେ ପ୍ରଥମ ସ୍ଥିତି ଉପରେ ଧ୍ୟାନ କେନ୍ଦ୍ରିତ କରିବା, ଯେଉଁଠି ଏହି ଚାରୋଟି ଯାକ ବିନ୍ଦୁ ବୃତ୍ତ ଉପରେ ରହିଛନ୍ତି। ଏହି ବିନ୍ଦୁ ଚକ୍ରୀୟ ବିନ୍ଦୁ ମାନେ କନ୍‌ସାଇକ୍ଲିକ୍ ପଏଣ୍ଟସ୍। ଏହି ଚାରୋଟି ଯାକ ବିନ୍ଦୁକୁ ଯୋଡ଼ି ଆମକୁ ଯେଉଁ ଚତୁର୍ଭୁଜ ମିଳୁଛି, ତାକୁ ଗୋଟିଏ ଚକ୍ରୀୟ ଚତୁର୍ଭୁଜ ମାନେ ସାଇକ୍ଲିକ୍ କ୍ୱାଡ୍ରିଲାଟ୍ରାଲ୍ କୁହାଯାଇଥାଏ। ଚକ୍ରୀୟ ଚତୁର୍ଭୁଜର କୋଣ ମଧ୍ୟରେ ଗୋଟିଏ ମଜାଦାର ସମ୍ବନ୍ଧ ରହିଥାଏ। ଆମେ ଗୋଟିଏ କ୍ରିୟାକଳାପ ଦ୍ୱାରା ଏହାକୁ ଜାଣିବାର ପ୍ରୟାସ କରିବା। ଏଥିପାଇଁ ଆମକୁ କାଗଜ, କମ୍ପାସ୍, ପେନ୍ସିଲ୍, ସ୍କେଲ୍ ଆଉ ଗୋଟିଏ କଇଁଚିର ଆବଶ୍ୟକତା ହେବ। ଚାଲ କାଗଜ ଉପରେ କମ୍ପାସ୍ ସାହାଯ୍ୟରେ ଗୋଟିଏ 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବାଲା ବୃତ୍ତ ବନେଇବା, ଯାହାର କେନ୍ଦ୍ର ହେବ ଓ। ଏବେ ଏହା ଉପରେ ଚାରୋଟି ବିନ୍ଦୁ, ବିନ୍ଦୁ ପି, କ୍ୟୁ, ଆର୍ ଏବଂ ଏସ୍ ନେବା। ଏହି ବିନ୍ଦୁଗୁଡ଼ିକୁ ଏହିପରି ଭାବେ ମିଶାଇ ଏକ ଚକ୍ରୀୟ ଚତୁର୍ଭୁଜ ପି କ୍ୟୁ ଆର୍ ଏସ୍ ପ୍ରାପ୍ତ କରିବା। ଏବେ କୋଣ ମଧ୍ୟରେ ଥିବା ସମ୍ବନ୍ଧକୁ ବୁଝିବା ପାଇଁ ଆମେ ଚତୁର୍ଭୁଜ ପି କ୍ୟୁ ଆର୍ ଏସ୍ କୁ କଇଁଚି ସହାୟତାରେ ଏହି ବୃତ୍ତଠାରୁ ଅଲଗା କରିନେବା, ଆଉ ଏବେ ଏହାକୁ ଏହିପରି ଭାବେ ଚାରୋଟି ଚତୁର୍ଭୁଜରେ କାଟିଦେବା। ପିଲାମାନେ, ଆମକୁ କୋଣ ମଧ୍ୟରେ ସମ୍ବନ୍ଧ କହିବାର ଅଛି, ଏଥିପାଇଁ ଆମେ ଚତୁର୍ଭୁଜ ପି କ୍ୟୁ ଆର୍ ଏସ୍ କୁ ବିକର୍ଣ୍ଣ ମାନେ ଡାଇଗ୍ନାଲ୍ସରେ କାଟି ନାହାନ୍ତି। ଏବେ ଆମେ ଏହି ଚତୁର୍ଭୁଜଗୁଡ଼ିକୁ ଏହି ଭାବରେ ରଖିବା। ତୁମେ ଦେଖିପାରୁଛ ଯେ ଏହି ଦୁଇଟି ଯାକ ସ୍ଥିତିରେ ଆମକୁ ସିଧା ରେଖା ପ୍ରାପ୍ତ ହେଉଛି, ମାନେ ଏହି କୋଣର ଯୋଗ 180 ଡିଗ୍ରୀ ହେବ, ଆଉ ଏଠାରେ ସିଧା ରେଖା ପ୍ରାପ୍ତ ହେଉନାହିଁ, ମାନେ ଏଠାରେ କୋଣର ଯୋଗ 180 ଡିଗ୍ରୀ ହେବ ନାହିଁ। ଆଉ ତୁମେ ଦେଖିପାରୁଛ ଯେ ଚତୁର୍ଭୁଜ ପି କ୍ୟୁ ଆର୍ ଏସ୍ ରେ କୋଣ ପି ଆଉ କୋଣ ଆର୍ ସମ୍ମୁଖ କୋଣ, ଆଉ କୋଣ କ୍ୟୁ ଆଉ ଏସ୍ ବି। ତେବେ କ'ଣ ଏହା କହିବା ସତ୍ୟ ହେବ ଯେ ଚକ୍ରୀୟ ଚତୁର୍ଭୁଜର ସମ୍ମୁଖ କୋଣର ପ୍ରତ୍ୟେକ ଯୁଗ୍ମର ଯୋଗ 180 ଡିଗ୍ରୀ ହୋଇଥାଏ? ବିଲକୁଲ ପିଲାମାନେ, ଏହା କହିବା ସତ୍ୟ ହେବ। ଆହୁରି ବି ଚକ୍ରୀୟ ଚତୁର୍ଭୁଜକୁ ନେଇ ଏହିପରି ଭାବେ କ୍ରିୟାକଳାପକୁ ଦୋହରାଇ ପାରିବ। ପିଲାମାନେ, ଏହା ଗୋଟିଏ ପ୍ରମେୟ ଯାହା କହିଥାଏ ଯେ ଚକ୍ରୀୟ ଚତୁର୍ଭୁଜର ସମ୍ମୁଖ କୋଣର ପ୍ରତ୍ୟେକ ଯୁଗ୍ମର ଯୋଗ 180 ଡିଗ୍ରୀ ହୋଇଥାଏ। ଏହାକୁ ଆମେ ଗାଣିତିକ ରୂପରେ ବି ପ୍ରମାଣିତ କରିପାରିବା। ଚାଲ ଏହାକୁ ସିଦ୍ଧ କରିବା। କଥନ ଅନୁଯାୟୀ ଆମେ ଏଠାରେ ଗୋଟିଏ ଚକ୍ରୀୟ ଚତୁର୍ଭୁଜ ଡିଇ ଏଫ୍ ଜି ବନେଇବା। ଆମକୁ ପ୍ରମାଣିତ କରିବାର ଅଛି ଯେ ଏହାର ସମ୍ମୁଖ କୋଣର ପ୍ରତ୍ୟେକ ଯୁଗ୍ମ କୋଣର ଯୋଗ 180 ଡିଗ୍ରୀ ହେବ। ଆମେ ଏଠାରେ ଗୋଟିଏ ରଚନା କରିବା, କର୍ଣ୍ଣ ଡିଏଫ୍ ଆଉ କର୍ଣ୍ଣ ଇଜି ଟାଣିବା। ଚତୁର୍ଭୁଜରେ ଆମକୁ ଏହି ଚାରୋଟି ତ୍ରିଭୁଜ ପ୍ରାପ୍ତ ହେଲା। ଚାଲ ଏହି ପ୍ରମେୟର ଆମେ ଏବେ ଉତ୍ପତ୍ତି ଦେଖିବା। ପିଲାମାନେ, କୋଣ ଜିଡିଏଫ୍ ଆଉ କୋଣ ଜିଇଏଫ୍ ଗୋଟିଏ ବୃତ୍ତଖଣ୍ଡରେ ହୋଇଥିବା କୋଣ, ତେଣୁ ଏହା ବରାବର ହେବ। ଏହି ପ୍ରକାରରେ ଏହି ଦୁଇଟି ଯାକ କୋଣ ମାନେ କୋଣ ଏଫ୍ ଡିଇ ଆଉ କୋଣ ଇଜିଏଫ୍ ସମାନ ସମାନ ହେବେ। ଏହାକୁ ସମୀକରଣ 1 ଆଉ 2 ମାନିନେବା। ଏବେ ଏହି ଦୁଇଟି ଯାକ ସମୀକରଣକୁ ଏହିପରି ଭାବେ ଯୋଡ଼ିଦେବା। ପିଲାମାନେ, ତୁମେ ଦେଖିପାରୁଥିବ ଯେ କୋଣ ଜିଡିଏଫ୍ ଏବଂ କୋଣ ଏଫ୍ ଡିଇ କୁ ମିଶେଇ ଦେବାରେ ଆମକୁ କୋଣ ଡି ମିଳୁଛି, ମାନେ ଆମେ ଏଠାରେ କୋଣ ଡି ଲେଖିପାରିବା। ଯଦି ଆମେ ଏହି ସମୀକରଣର ଦୁଇଟି ଯାକ ପକ୍ଷରେ କୋଣ ଏଫ୍ କୁ ଯୋଡ଼ିଦେବା, ତେବେ ଏହି ସମୀକରଣର ଡାହାଣ ପକ୍ଷର ଯୋଗ 180 ଡିଗ୍ରୀ ହେବ। କ'ଣ ତୁମେ ଏହାର କାରଣ କହିପାରିବ? ଭିଡିଓକୁ ପଜ୍ କରି ଏହାକୁ ଭାବିପାରିବ। ଏହି ତିନୋଟି ତ୍ରିଭୁଜ
GFE ର କୋଣ। ଆଉ ଆମେ ଜାଣିଛନ୍ତି ଯେ ତ୍ରିଭୁଜର ତିନି କୋଣର ଯୋଗ 180 ଡିଗ୍ରୀ ହୋଇଥାଏ, ମାନେ କୋଣ ଡି ଆଉ କୋଣ ଏଫ୍ ର ଯୋଗ 180 ଡିଗ୍ରୀ ହେବ। ପିଲାମାନେ ଏଠାରେ ଦୁଇଟି କୋଣ ଡି ଆଉ ଏଫ୍ ଏହି ଚକ୍ରୀୟ ଚତୁର୍ଭୁଜର ସମ୍ମୁଖ କୋଣ। ଏହି ପ୍ରକାରରେ ଆମେ ଏହାକୁ ସିଦ୍ଧ କଲେ ଯେ ସମ୍ମୁଖ କୋଣର ଏହି ଯୁଗ୍ମ ପରିପୂରକ ଅଟେ। ପିଲାମାନେ ଆମେ ଜାଣିଛେ ଯେ ଚତୁର୍ଭୁଜର ଚାରି କୋଣର ଯୋଗ 360 ଡିଗ୍ରୀ ହୋଇଥାଏ। ଆମେ ତାହାକୁ ଏହିପରି ଭାବେ ଲେଖିପାରିବା। ସମୀକରଣ 5ର ବ୍ୟବହାର କରି ଆମକୁ କୋଣ ଇ ଯୁକ୍ତ କୋଣ ଜି ସମାନ 180 ଡିଗ୍ରୀ ପ୍ରାପ୍ତ ହେବ। ଏହିପରି ଭାବେ ଆମେ ଏହି ପ୍ରମେୟକୁ ପ୍ରମାଣିତ କଲେ କି ଚକ୍ରୀୟ ଚତୁର୍ଭୁଜର ପ୍ରତ୍ୟେକ ସମ୍ମୁଖ କୋଣର ପ୍ରତ୍ୟେକ ଯୁଗ୍ମର ଯୋଗ 180 ଡିଗ୍ରୀ ହୋଇଥାଏ। ପିଲାମାନେ କ'ଣ ଏହି ପ୍ରମେୟର ବିଲୋମ ବି ସତ୍ୟ ହେବ? ଆଗାମୀ ଭିଡିଓରେ ଆମେ ଏହାକୁ ବିସ୍ତାର ଭାବେ ଚର୍ଚ୍ଚା କରିବା। ଆଜି ପାଇଁ ବାସ୍ ଏତିକି। ଏଇଥିରେ ଆମେ ଚକ୍ରୀୟ ଚତୁର୍ଭୁଜ ମାନେ ସାଇକ୍ଲିକ କ୍ୱାଡ୍ରିଲାଟରାଲ ଏବଂ ତା ସହ ସମ୍ବନ୍ଧିତ ଗୋଟିଏ ପ୍ରମେୟ ଉପରେ ଚର୍ଚ୍ଚା କଲେ। ମିଶିବା ଆଗାମୀ ଭିଡିଓରେ। ଧନ୍ୟବାଦ।